ନାହିଁ ଆଖି ନାହିଁ କାନ ନୂଆବର୍ଷର ଅଭିନନ୍ଦନ କରିଛ ତମେ କଦଳୀ ଚାଷ ସୁଖ ଆଣିଦେଉ ନୂଆବର୍ଷ ମାଘ ମାସରେ ବଢ଼ଇ ଶୀତ ନୂଆବର୍ଷ ଆସିଛି ମିତ ନୂଆବର୍ଷ ଯିବା ଦାରିଙ୍ଗବାଡ଼ି ଶୀତ ହେଲେ ବସି ଖାଇବା ମୁଢ଼ି ନୂଆବର୍ଷରେ ପାଇବ ସୁଖ ମନେ ରଖିଥିବ ଏ ସାଙ୍ଗର ମୁଖ ନୂଆବର୍ଷରେ ଜୀବନୀ ଭୁଲି କିଛି ମୁଁ ଦେଇପାରୁନି ବୋଲି ନୂଆବର୍ଷ ହେଉ ମଙ୍ଗଳମୟ ହେଉ ତମ ସବୁ ଶତ୍ରୁର କ୍ଷୟ।